ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବ୍ଲିକ୍ ହେଲ୍ପଲାଇନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପଲିଟିକ୍ସ। ପଲିଟିକ୍ସ ବର୍ତ୍ତମାନ ବା ଆଜିର ଡେଟ୍ରେ ପଲିଟିକ୍ସର କିପରି ଭାବେ ଚାଲିଛି, ଆପଣଙ୍କୁ ସେଇ ବିଷୟରେ ଅବଗତ କରିବା ପାଇଁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୟାସ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ପଲିଟିକ୍ସ ବିଷୟରେ ଜାଣିବା। ରାଜନେତାମାନଙ୍କୁ ଚୁନୌତି କରୁଛି ଜନତା। ଜନତାର ଭୋଟ ମାଧ୍ୟମରେ ରାଜନେତାମାନେ ଚୁନୌତି ହେଉଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ରହୁଛି 5 ବର୍ଷ। ସେହି 5 ବର୍ଷ ମଧ୍ୟରେ ଦେଶର ଉନ୍ନତି ବା ଅର୍ଥନୀତିକୁ କିପରି ଷ୍ଟ୍ରଙ୍ଗ କରିବା ଏବଂ ଜନତାମାନଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। କିନ୍ତୁ ରାଜନେତା କରୁଛନ୍ତି କ'ଣ? ରାଜନେତା ଗାଦି ମିଳିଯିବା ପରେ ଶପଥ ଗ୍ରହଣ କରିଥିବା ସାମ୍ବିଧାନିକ କାର୍ଯ୍ୟକୁ ଭୁଲିଯାଇ ଘୋଟାଲାରେ ଲାଗି ପଡ଼ିଛନ୍ତି। ଯଦି ଗୋଟିଏ ଦଳର ରାଜନେତା 5 ବର୍ଷ ମଧ୍ୟରେ ଶାସନରେ ଥାଇ କୌଣସି ପରିବର୍ତ୍ତନ ଆଣିପାରି ନାହାନ୍ତି, ତେବେ ତାଙ୍କୁ ଦ୍ୱିତୀୟ ଥର ଭାବେ ନେତା ଭାବେ ଗ୍ରହଣ କରିବା ଜନତାମାନଙ୍କର ମୂର୍ଖାମି ଅଟେ। ଜନତାମାନେ ମୂର୍ଖାମିର ଶିକାର ନ ହୋଇ ଦେଶର ପରିସ୍ଥିତିକୁ ଜନତା ମାଧ୍ୟମରେ ହିଁ ସୁଧାର ଅଣାଯାଇପାରିବ। ଯଦି ଗୋଟିଏ ଦେଶରେ ଧନୀ ଗରିବ ମଧ୍ୟରେ ତଫାତ ରହୁଛି, ଯଥା ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟଗତ ସମସ୍ୟା, ହଁ, ଯେପରି ଆମେ ଗୋଟେ ଲୋନ୍ କରିବା ପାଇଁ ହେଲେ ବା ଚାଷୀ ବା ଗୋଟେ ଜନସାଧାରଣ ବା ଗୋଟେ ସାଧାରଣ ବ୍ୟକ୍ତି ଲୋନ୍ କରିବା ପାଇଁ ତାହାକୁ ଯେଭଳି ଗୋଟେ କଷ୍ଟ ସହିବାକୁ ପଡ଼ୁଛି ବା କେତେଥର ବ୍ୟାଙ୍କର ଦ୍ୱାରସ୍ଥ ହେବାକୁ ପଡ଼ୁଛି, ଯେଭଳି ଗୋଟେ ଧନୀ ବ୍ୟକ୍ତି ଲୋନ୍ ପାଇଁ ଗୋଟିଏ ସିଗ୍ନେଚରରେ ସେ କୋଟି କୋଟି ଟଙ୍କା ଉଠାଇ ନେଇପାରୁଛି। ଏଥିରେ ଅନିୟମିତତା ରହୁଛି କ'ଣ ପାଇଁ? ଆପଣମାନେ ଦେଖିପାରୁଥିବେ ରାସ୍ତାଘାଟର ସମସ୍ୟା କେଉଁଭଳି ଭାବେ ରହିଅଛି। ଆପଣମାନେ ନିଜେ ଅଙ୍ଗେ ଲିଭାଉଥିବେ। ଚାଷୀମାନେ ବି ଦେଖନ୍ତୁ କେଉଁଭଳି ସମସ୍ୟା ରହୁଛି। ମଣ୍ଡି ଅଭାବରୁ ଚାଷୀମାନେ ମଧ୍ୟ ହୀନସ୍ତା ହେଉଛନ୍ତି ଏବଂ ଶୋଷଣର ଶିକାର ହୋଇ ସୁଇସାଇଡ଼ ମଧ୍ୟ କରୁଛନ୍ତି ବହୁ ଚାଷୀ। ମୁଖ୍ୟ ଆକର୍ଷଣ ହେଲା ହେଉଛି ପେଟ୍ରୋଲିୟମ ଏବଂ ଏଲ୍ପିଜି। ଏଥିରେ ଅନିୟମିତତା, ରେଟ୍ ବଢ଼ିବା ଫଳରେ ଜନସାଧାରଣଙ୍କର ବହୁତ ହାନି ଘଟୁଛି। ଏବଂ ଦେଖନ୍ତୁ, ରାସନ ଜିନିଷ ବା ନିତ୍ୟାବଶ୍ୟକ ଜିନିଷ କେଉଁଭଳି ଭାବେ ରେଟ୍ ବଢ଼ି ରହୁଛି ଏବଂ ବିଦ୍ୟୁତର ରେଟ୍ ମଧ୍ୟ ଅନିୟମିତତା ବଢ଼ି ରହୁଛି, ଯାହାଫଳରେ ଜନସାଧାରଣ ହିଁ ଫସି ରହୁଛନ୍ତି ବା ସାଧାରଣ ବ୍ୟକ୍ତିମାନେ ହିଁ ଏଥିରେ ସମ୍ମୁଖୀନ ରହୁଛନ୍ତି। ଏହି ଜିନିଷକୁ ବଦଲାବ ଆଣିବା ପାଇଁ ଆମ୍ଭମାନଙ୍କର ପ୍ରୟାସ ନିତାନ୍ତ ଆବଶ୍ୟକ ଅଟେ। ଜନତାମାନେ ଚାହିଁଲେ ଏହି ଜିନିଷର ପରିବର୍ତ୍ତନ ଆଣିପାରିବା ଏବଂ ଏକ ନ୍ୟୁ ପ୍ରୟାସ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ନେତାମାନଙ୍କୁ ଚୁନୌତି କରିଥାନ୍ତା, କିଭଳି ହୁଅନ୍ତା? ଆପଣମାନଙ୍କ ମତାମତ ମେସେଜ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।